ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ଗ୍ରାମ ପଞ୍ଚାୟତର ବେଲହରି ଗାଁ, ଯେଉଁ ଗାଁରେ 150ରୁ ଉର୍ଦ୍ଧ ଆଦିବାସୀ ପରିବାରଙ୍କ ସହିତ ରହୁଛନ୍ତି ଯାଦବ ଦିଗିଙ୍କ ପରିବାର। ଏମାନଙ୍କର ଆଶା ଆଉ ଭରସା ଦୈନନ୍ଦିନର ଗୁଜୁରାଣ ମେଣ୍ଟାଉଛନ୍ତି ଚାଷ କାର୍ଯ୍ୟ କରି। କିନ୍ତୁ 35,000 କୋଟି ଟଙ୍କାର ପ୍ରକଳ୍ପ ନେଇ ଟାଟା କମ୍ପାନୀ ଧାଇଁ ଆସିଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ଡୁବୁରିକୁ ତା'ର ଏକ ବୃହତ୍ ଶିଳ୍ପ ଉଦ୍ୟୋଗ ସ୍ଥାପନ କରିବା ପାଇଁ, ଯେଉଁଥିରେ କି 40-50% ଜମି 2008 ଟାଟା କମ୍ପାନୀ ନେଇଯାଇଥିଲେ ମଧ୍ୟ ଏଯାବତ୍ ବଞ୍ଚି ରହିଛି 40-50% ବକେୟା ଜମି। ଏହି ଜମିକୁ ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରିବାକୁ ଟାଟା କମ୍ପାନୀ ସ୍ଥାନୀୟ ପ୍ରଶାସନ ସହଯୋଗରେ ମସୁଦା କରୁଥିବା ବେଳେ ଏମାନଙ୍କ ପାଖରୁ ଜମି ଚାଲିଗଲେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଯଦି ପ୍ଲାଣ୍ଟ କଲେ ଜମିବାରେ ଖବର ହରାଇବୁ ଓ ଆଗରୁ ବି ଖାଦ୍ୟ ପାଇବେନି ଓ ଆଗରୁ ହିଁ ଆମର ଚାଷ ହେଉଛି। ଆଉ ଏଇ ଜମି ଉପରେ ଆପଣଙ୍କର କ'ଣ କ'ଣ ମାନେ ନିର୍ଭର କରୁଛନ୍ତି? ଆମର ଜମି ଉପରେ ନିର୍ଭର, ଆଉ କ'ଣ ଚାଷ କରିବୁ ଖାଇବୁ ସେଇଟା ରହିବ, ଆଉ ମାନେ ଟଙ୍କା ପଇସାରେ ଚଳିପାରିବୁ। ଆଉ ଯଦି ଜମି ସପୋଜ ସରକାର ଜବରଦସ୍ତ ବା ଟାଟା କମ୍ପାନୀ ଜବରଦସ୍ତ ନେବାକୁ ପଡ଼ିବ, ଆପଣ କ'ଣ କରିପାରିବେ? କ'ଣ ଆଉ କରିପାରିବୁ, ସବୁ ଗାଁ ଲୋକ ସେଇ ସାରା ଏକାମେଳ ହେଇକି ଯାହା କରିବେ ଆଉ। ତେଣୁ ଏହି ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବନ୍ଦ କରିବା ପାଇଁ ଆପଣ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯାଜପୁର ଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସାମଲ ଫୋନ୍ ନମ୍ବର 06728222330 ଫୋନ୍ ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ, ଆଉ ଏମାନଙ୍କର ଜମିକୁ ଜୋର ଜବରଦସ୍ତି ଜମି ଅଧିଗ୍ରହଣରୁ ବନ୍ଦ କରାଯାଉ। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନ୍ ହଟ୍ ପାଇଁ।